ହାଏ ହ୍ୟାଲୋ ଭାଇମାନେ, ଗୋଟେ ଛୋଟ କଥାଟା ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ଏବେ ଆପଣ ଏରିଆରେ ବା ଯେକୌଣସି ଏରିଆରେ ଏବେ ଯେଉଁମାନେ ସବୁ ସରପଞ୍ଚରେ ଷ୍ଟାଣ୍ଡ କରିଛନ୍ତି ବା ୱାର୍ଡ଼ ମେମ୍ବରରେ ଷ୍ଟାଣ୍ଡ କରିଛନ୍ତି, ମୁଁ ଭାବୁଛି ସରପଞ୍ଚରେ ଯିଏ ଷ୍ଟାଣ୍ଡ କରିଥିବ, କାରଣ ପଞ୍ଚାୟତ ଇଲେକ୍ସନ୍ ସିଏ ହିଁ ମୁଖ୍ୟ ହେବେ। ତେଣୁ ସିଏ ଲୋକାଲ୍ ଏରିଆରେ ଖାଇବାକୁ ଦେଉଛି, ମାନେ ଟୋଟାଲ୍ ଗାଁ ହେଲା କି ତା'ର ପାଖ ଏରିଆ ହେଲା, ସମସ୍ତଙ୍କୁ ଗୋଟେ ଭୋଜି ଦେଉଛି। ଏଇଟା କ'ଣ ଠିକ୍ ଭୋଜି ଦେବା? ଇଲେକ୍ସନ୍ ହେଇନି, ଏବେ ତା ଏଗନେଷ୍ଟରେ କ୍ୟାଣ୍ଡିଡେଟ୍ କିଏ ଛିଡ଼ା ହେଇଥିବ, ମାନେ ସେ ଏରିଆର ଲୋକ ମାନି ନେଇଛନ୍ତି ଯେ ସିଏ ହିଁ ଆମର ଆଗ ସରପଞ୍ଚ, ସିଏ ହିଁ। ସେ ଯଦି ବି ମାନି ନେଇଛନ୍ତି, ଠିକ୍ ଅଛି, କିନ୍ତୁ ସିଏ ଭୋଜି ଦେବ, ସେଠି ଭୋଜି ଖାଇବାର ଆବଶ୍ୟକତା କ'ଣ ରହିଛି? ସିଏ ହେଲା ଜନପ୍ରତିନିଧି, ସିଏ ଜନପ୍ରତିନିଧି ଠିଆ ହେଇଛି, ଠିକ୍ ଅଛି, ସେଇଟା ଅଲଗା କଥା। କିନ୍ତୁ ଭୋଜି ଆମର ଖାଇବାର ସେଠି, ମାନେ ତା ଘରୁ ଆଣି ସେ କ'ଣ ପାଇଁ ଦେବ ତ? ମାନେ ଥୋଡ଼ି। ଆଉ ଯଦି ଆଜି ସେ ତା ଘରୁ ଆଣି ତାର ସେ ପଇସା ଦେଇଛି, ଘରୁ ଆଣି ହିଁ ପଇସା ଦେଇଛି, କାଲି ସକାଳେ ସେ ତମରି ମାନଙ୍କ କାର୍ଯ୍ୟରେ ଯେଉଁ ଡେଭଲପମେଣ୍ଟ କାମ ପାଇଁ ଯେଉଁ ପଇସା ଆସିବ, ସେଇ ପଇସାରୁ ହିଁ ସେ ମାରିକି ତା ଘର ପାଇଁ ରଖିବ। ମନେ ରଖିଥାଏ ଏ କଥା, ମୁଁ ଯାହା କହୁଛି ଛୋଟ କଥାଟି, ଠିକ୍ ଅଛି। ତେଣୁ ଆପଣମାନେ ଯଦି ବି ଆପଣଙ୍କ ଏରିଆରେ କିଏ ଆପଣଙ୍କୁ, ଯେଉଁଠି ତ ହେଇଗଲାଣି ହେଇଗଲାଣି, ଛାଡ଼ନ୍ତୁ, ସିଏ ବି ଶୁଣି ନିଅନ୍ତୁ। ଆଉ ଯେଉଁଠି ହେଇନି, ଆପଣମାନେ ଏଥିରେ ବିଲକୁଲ ସେ ଭୋଜିକି ଯାଆନ୍ତୁନି। ଜିତିଗଲା ପରେ ବି ଯେଉଁ ଭୋଜି ଦେବ, ସେ ଭୋଜିରେ ବି ଆପଣ ପାର୍ଟିସିପେଟ୍ କରନ୍ତୁନି। କ'ଣ ପାଇଁ କରିବେ ଆପଣ? ଥୋଡ଼ି ନା ସେ ତା ଘରୁ ଆଣି ସଉଦା ଯାହା ବି ଦେବ, ସେ କାଲି ଆପଣଙ୍କଠୁ ସୁଧ ମୂଳ ସହିତ ବସୁଲିବ, ମନେ ରଖନ୍ତୁ ଏଇଟା। ତେଣୁ ଛୋଟ ମୋଟ ଚ୍ୟାନେଲ୍, ମୋର ଗୋଟେ ଚ୍ୟାନେଲ୍ କରିଛି, ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.